ସିଫ୍ଟିଂ ହେଲା ପରେ ଯେତେବେଳେ ଆମେ ସେଇ ପର୍ଯ୍ୟାୟକୁ ଆସିବା ଯେତେବେଳେ ତାଙ୍କୁ ପରମାନେଣ୍ଟଲି ଆମେ ହ୍ୟାଣ୍ଡ ଓଭର କରିବୁ, ସେଇ ହ୍ୟାଣ୍ଡ ଓଭର କଲା ପରେ ବି ସେଇ ପ୍ରୋଟୋକଲ୍ ତାର ଯାହା ଅଛି ଏସ୍ଓପି ସେଇ ଅନୁସାରେ ସେମାନେ କରିବେ। ଏସ୍ଓପି ଆମର ଏସ୍ଆଇ ହାତରେ ଆମେ ଚାବି ବି ଦେବୁ ନାହିଁ, ଯେତେବେଳେ ବି ସେମାନେ ପଶୁଥିବେ ରିପେୟାରିଂ ପାଇଁ ତାର ଚାବି ବି କଲେକ୍ଟରଙ୍କ ପାଖରେ ରହିବ ଏବଂ ତାଙ୍କର ସେଇ ଯେଉଁ ଆଲମିରାର ଚାବି ଭିତରେ ନଥିଲେ ବି ଆମକୁ ଯେଉଁ ଏସ୍ଓପିରେ କ୍ଲିଅର ଅଛି, ଯଦି କୌଣସି ଆଲମିରାର ଚାବି ନଥିବ ତାହେଲେ ତାକୁ ଭାଙ୍ଗିକିରି କମିଟି କରିପାରିବେ ବୋଲି ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଆମେ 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 ଆଲମିରାର ପୋଜିସନ ବିଷୟରେ ଆମେ କ୍ଲିଅର କରିଦେଉଛୁ। ପ୍ରତ୍ୟେକ ଆଲମିରାର ଭିଡ଼ିଓଗ୍ରାଫି କରାଯାଉଛି, ତାଲା ପଡ଼ିଛି ନା ତାଲା ପଡ଼ିନି, ଭିଡ଼ିଓଗ୍ରାଫି କରା ହେଇସାରିଛି ଅଲରେଡି, କରିବୁ ଆମେ। ଆମେ ଆଶା କରିଛୁ ଆମେ ସେଦିନ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ସାରିବା ପାଇଁ। ଡେ କରିବା ପାଇଁ ନା କେବେ ବି ହେଇପାରିବ, ଯଦି କୌଣସି ଜିନିଷ ହେଇପାରିଲା ନାହିଁ କି ହବ ଯାହା ବି ହବ, ରାଜ୍ୟ ସରକାର ଅଧିକୃତ କରିଛନ୍ତି ଚିଫ୍ ଆଡମିନିଷ୍ଟ୍ରେଟରକୁ ତାର ଯେଉଁ ସୁଟେବୁଲ ଟାଇମ୍ ନିର୍ଦ୍ଧାରଣ କରିବା ପାଇଁ। ଆମେ ସମସ୍ତେ ପ୍ରାର୍ଥନା କରିବା, ଆପଣ ବି ଜଗନ୍ନାଥ ପ୍ରେମୀ, ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ, ପ୍ରାର୍ଥନା କରିବା ମହାପ୍ରଭୁଙ୍କୁ ଯେ ତାଙ୍କର ଏଇ କାର୍ଯ୍ୟ ସୁରୁଖୁରୁରେ ହେଉ, ସେଇ ଦିନ ସମ୍ପାଦନ ଆପଣମାନଙ୍କ ସଦିଚ୍ଛାରେ ହେଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।